ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ଆମର ସବୁ ୱାର୍ଡ଼ରେ ଭୁବନେଶ୍ୱର ଜିଲ୍ଲାର ସବୁ ୱାର୍ଡ଼ ଆଉ ସବୁ ପଞ୍ଚାୟତରେ ଚାଲିଛି। ଆଜିର କାର୍ଯ୍ୟକ୍ରମ ବରମୁଣ୍ଡା ଗ୍ରାମରେ ମୋ ମାଟିର ସଂଗ୍ରହ ହେବ। ଯେଉଁ ପରିକଳ୍ପନା ରହିଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସବୁ ଅଞ୍ଚଳରୁ, ଖାଲି ଭୁବନେଶ୍ୱର ବା ଓଡ଼ିଶା ନୁହଁ, ସାରା ଭାରତବର୍ଷରୁ ଏ ମାଟି ସଂଗ୍ରହ ହେଉଛି। ଶହୀଦଙ୍କ ଘରୁ ସଂଗ୍ରହ ହେଉଛି, ଦେବ ଦେବାଳୟରୁ ସଂଗ୍ରହ ହେଉଛି, ବିଭିନ୍ନଙ୍କ ଲୋକଙ୍କର ଚଉରାରୁ ମଧ୍ୟ ଆମେ ମାଟି ସଂଗ୍ରହ କରୁଛୁ। ଏବଂ ଏ ମାଟି ଯାଇ ଦିଲ୍ଲୀରେ ଯେଉଁ ବାଟିକା, ଅମୃତ ବାଟିକା ପ୍ରସ୍ତୁତ ହେବ, ସେ ଅମୃତ ବାଟିକା ପ୍ରସ୍ତୁତ ପଥରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଗର୍ବ ଅନୁଭବ କରିବୁ ଆମେ ଯେତେବେଳେ ଦିଲ୍ଲୀ ଯିବୁ, ସେ ବାଟିକାକୁ ଦେଖିଲା ବେଳେ ଆମକୁ ମଧ୍ୟ ଗର୍ବ ଲାଗିବ ଯେ ମୋ ଅଞ୍ଚଳର, ମୋ ରାଜ୍ୟର, ମୋ ଗାଁର, ମୋ ସହରର ମାଟି ମଧ୍ୟ ଏହା ସାଙ୍ଗରେ ମିଶିଛି। ଏବଂ ଏ ଏକ ବୃହତ ପରିକଳ୍ପନା, ଯେତେ ଧନ୍ୟବାଦ ଦେଲେ କମ୍ ହେବ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଦେଶକୁ ଏକାଠି ଯୋଡ଼ିବା ପାଇଁ, ଯେମିତି ଗୋଟିଏ ମାଳକୁ ବିଭିନ୍ନ ପ୍ରକାର ଫୁଲରେ ଗୁନ୍ଥା ଯାଇକି ଗୋଟିଏ ଭଲ ମାଳ ତିଆରି ହୋଇଥାଏ, ସେହିଭଳି ଭାବରେ ଦେଶର ଐକ୍ୟତାକୁ ରକ୍ଷା କରିବା ପାଇଁ ଏ ମାଟିକୁ ସଂଗ୍ରହ କରାଯାଉଛି। ଏ ମାଟି ଆଉ ଅଳ୍ପ ଦିନ ପରେ ଦିଲ୍ଲୀ ଯିବ, ସେଠି ଏକ ଅମୃତ ବାଟିକା ପ୍ରସ୍ତୁତ କରାଯିବ, ଯେଉଁଥିପାଇଁ ଯାହା ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।